ଆରେ ଗୌରା, ଏ ଗୌରା, ଆରେ ଉଠୁନୁ, ସକାଳ ହେଲାଣି। ଏ ଗୌରା, ଆରେ ଏଇଟା ସତରେ ଗାଲୁଆଟା ଆଉ ଜମା ଶୁଣୁନି ଆଉ। ଆରେ ଉଠିଲୁ ନା ଉଠୁନୁ? ଏ ଗୌରା, ସକାଳ କେତେଟା ହେଲାଣି? ଆଉ ଟିକେ ଶୋଇବି ବାପା, ଆଉ ଟିକେ ଶୋଇବି, ଆଉ ଟିକେ ପରେ ଉଠିଯିବି। ହଉ, ମୁଁ ମନ୍ଦିର ଯାଉଛି। ମନ୍ଦିରରୁ ଆସିଲା ବେଳକୁ ତୁ ଯେମିତି ଉଠି ଯାଇଥିବୁ। ଆରେ ଗୌରା ବୋଧେ ଶୋଇକି ଉଠିନି ଆଉ। ଗୌରା ଉଠେ ଉଠେ, ତତେ ଗୋଟେ କଥାଟେ କହିବି ରେ, ଉଠେ ଜଲ୍ଦି ଉଠେ। ଆରେ କଣ ହେଲା, ସକାଳୁ କାହିଁକି ଏମିତି ରାଉ ରାଉ ହଉଛୁ? ଆରେ ଜାଣିଛୁ ଆଜି କଣ ହବ? ଥାଉ ଥାଉ, ତୋର କିଛି କହିବା ଦରକାର ନାହିଁ। ଶଳା ଘର ଲୋକ ସକାଳୁ ମତେ ଏମିତି ଉଠଉଛନ୍ତି ଯେମିତି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲାଣି ଆଉ ଶେଷରେ ମୁଁ ଏକୁଟିଆ ହିଁ ସୈନିକ ବାକି ଅଛି। ଆରେ ନାଇଁ ରେ, ମୁଁ ତତେ ଯୋଉ କଥା କହିବି ଏ କଥା ଶୁଣି ସାରିଲା ପରେ ଆମ ଘରେ ତମ ଘରେ ବିଶ୍ୱଯୁଦ୍ଧ ହିଁ ହେଇଯିବ। କାହିଁକି, କଣ ହେଇଛି କି? କୋଉ କଥା କହିଲୁ? ଆରେ ଆଜି 10ଟା ବେଳକୁ ଆମ ମାଟ୍ରିକ ଫଳ ବାହାରୁଛି। ଆରେ ସତ? ତତେ କିଏ କହିଲା? ଆରେ ମୁଁ ଏବେ ଖବର କାଗଜରୁ ପଢିକି ଆସିଲି। ଆରେ ବାପା ତ ମନ୍ଦିର ଯାଇଛନ୍ତି, ଏବେ ଆସିଯିବେ। ସେ ତ ଏ ଖବର ଜାଣିଥିବେ, ସେଥିପାଇଁ ବୋଧେ ମତେ ସକାଳୁ ଏତେ ରାଉ ରାଉ ହେଇକି ଡାକୁଥିଲେ ଆଉ। ଆରେ କଣ କରିବା, ଟିକେ ଭାବିଲୁ ଭାବିଲୁ ଆମେ ତ ଫେଲ ହେଇଥିବା। ଚାଲିଲୁ ଆଗ ଯିବା ନ୍ୟୁଜ ଦେଖିବା କଣ ଦଉଛି। ଆରେ ଦେଖିଲୁ, ମୁଁ ସତ କହୁନଥିଲି ମାଟ୍ରିକ ଫଳ ବାହାରିବ। ଏ ଦେଖ ନ୍ୟୁଜରେ ବି ସେଇଆ କହୁଛି। ଆରେ ସେମାନେ ଏତେ ଜଲ୍ଦି କାହିଁ ବାହାର କରିଥିଲେ, ଆଉ 2-4 ଦିନ ଲେଟ୍ କରିପାରିଲେନି? ଶଳା ଆଜି ବୋପାଟା ଘରେ ଅଛି, ମାଡ଼ ତକ ମଣିଷ ଖାଇଲା ଆଉ। ଆରେ ରେଜଲ୍ଟ ଖରାପ ହେଲେ ବି ସାର୍ ଆମ ଘରକୁ ପଳେଇ ଆସିବେ। ଆରେ ମୋର ଗୋଟେ ଆଇଡିଆ ଆସୁଛି, ଆମେ ସାରଙ୍କ ନାଁ ମିଛ କହିକି ଘରୁ ସ୍କୁଲକୁ ପଳେଇବା। ହଉ ହଉ, ଚା ପଳେଇବା ଆଉ। ହଇରେ ସୁକୁଟା, ଆଜି ପରା ତମ ପରୀକ୍ଷା ଫଳ ବାହାରୁଛି। ଆରେ କେତେବେଳକୁ ତମ ରେଜଲ୍ଟ ବାହାରିବ? ନାଇଁ ମୋ ବାପା, ଆଜି ରେଜଲ୍ଟ ବାହାରିବନି। ତମକୁ କିଏ କହିଲା ମୁଁ ଆଜି ବାହାରିବ ବୋଲି? ହଇରେ, ତୁ କେଡ଼େ ମିଛଟା କିରେ। ଆଖି ଆଗରେ ଟିଭିରେ ଦଉଛି ଆଜି ରେଜଲ୍ଟ ବାହାରିବ, ମତେ ତୁ ମିଛ କହୁଛୁ? ଆଜି ରେଜଲ୍ଟ ବାହାରୁ, ତୋର ଦିନକୁ ମୋର ଦିନେ। ଆରେ ଗୌରା, ସ୍କୁଲକୁ ଯିବାନି କି? ସାର୍ ବା ଆମକୁ କହିଥିଲେ। ଆରେ ଆଜି କୋଉ ସ୍କୁଲ? ସ୍କୁଲ ତ ସବୁ ଛୁଟି। ନାଇଁ ମୋ ରେଜଲ୍ଟ ବାହାରିବ ତ, ସାର୍ ସେଥିପାଇଁ ଡାକିଥିଲେ ଆଉ। ହଉ ହଉ, ତମେ ଯିବା କଥା ଯଦି ଯାଇକି ଜଲ୍ଦି ଆସ ହେରି। ଆରେ କଣ କରିବା କିରେ, ସ୍କୁଲ ତ ବନ୍ଦ, ସ୍କୁଲରେ ଯାଇକି କଣ କରିବା? ଆରେ ଆମେ ଘରୁ ତ ସ୍କୁଲ ନାଁ ମିଛ କହିକି ପଳେଇ ଆସିଲେ। ଏବେ ଚା କ୍ଲବରେ ବସିକି ନ୍ୟୁଜ ଦେଖିବା। ଯେତେବେଳେ ରେଜଲ୍ଟ ବାହାରିବ ଦେଖିବା ଆଉ କଣ ହଉଛି ଆଉ। ହଉ ଚାଲ ଚାଲ। ହଉ ଗୌରା, ତୁ ଟିକେ ଦେଖୁଥା, ମୁଁ ଆମ ଘର ଆଡୁ ବୁଲିକି ଆସେ। ମୋ ବାପା ଆସିଲେଣି କଣ? ନ୍ୟୁଜ କିଏ ଦେଖୁଛ? ଭଲ ଫିଲ୍ମଟେ ଦଉଛି ଆଉ, ଫିଲ୍ମ ଦେଖିବା। ଆରେ ଗୌରା, ଆମ ଘରକୁ ଯାଇଥିଲି ଯେ ମୋ ବାପା ଆସିନାହାନ୍ତି ରେ। ହଉ ଆ ବସେ। ଶଳା ଆଜିକାଲି ଦୁନିଆରେ କାହା ଉପରେ ଭରସା ନାହିଁ। କାହିଁକି, କଣ ହେଲା କି? ଆରେ ଏବେ ଫିଲ୍ମଟେ ଦେଖୁଥିଲି ଯେ ମୁଁ ଏକ ବସିବାକୁ ଗଲାବେଳେ ହିରୋଇନ ଥିଲା, ମୁଁ ଆସିଲା ବେଳକୁ ଶଳା ଗୁଣ୍ଡା ଆସିକି ତାକୁ ନେଇସାରିଲାଣି। କଣ ତୁ କାହା ଉପରେ ଭରସା କରିବୁ କହିଲୁ? ଆରେ ତୁ ଏକୁଟିଆ ବାଇଆ ନା ତମ ବଂଶଟା ଯାକ ବାଇଆ କିରେ? ଜଲ୍ଦି ନ୍ୟୁଜ ଲଗା। ଲଗଉଛି ଲଗଉଛି। ଆରେ ଦେଖରେ, ଆମ ରେଜଲ୍ଟ ବାହାରିଲାଣି। ଚାଲ ଆମେ ଆମର ଚେକ୍ କରିବା ଯାଇକି। ଘଣ୍ଟା ବାଜିଲା, ମୁଁ ଫୋନଟା ଉଠାଏ। ଦେଖିଲୁ, ଶଳା ରେଜଲ୍ଟ ବାହାରୁ ବାହାରୁ ବୋପା ଫୋନ କଲାଣି। ବୋଧେ ଖୁସି ଖବର ଜଣେଇଦବ ମୋ ପୁଅ ଫେଲ ହେଇଛି ଆଉ। ଜଣା ପଡୁଛି ଆଜି ମତେ ବହେ ଶିଖିବ ଆଉ। ଉଠା ଉଠା, ଫୋନଟା ଉଠା, କଣ କହୁଛନ୍ତି ଶୁଣିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆରେ ଏଠିକି ଶୁଭୁନି ଆଉ, ବାହାରକୁ ଯିବାକୁ ପଡିବ। ହଁ ବାପା କହୁନ। ହଉ ହଉ ଠିକ ଅଛି ଆଉ। ଆରେ ସୁକୁଟା, ମୁଁ ପାସ୍ କରିଯାଇଛି ରେ। ଆରେ ତୋ ବାପାକୁ ପଚାରୁନୁ ମୁଁ ପାସ୍ ହେଇଛି ନା ଫେଲ ହେଇଛି। ଆରେ ସେ କହିଲେ ସୁକୁଟାକୁ ଆଣିକି ଜଲ୍ଦି ଆମ ଘରକୁ ଆସେ। ନାଇଁ ରେ ବା, ଶଳା ତୋ ବୋପା ଉପରେ ଭରସା ନାହିଁ। ପି ଟେଷ୍ଟ ପରୀକ୍ଷାରେ ଏମିତି ରେଜଲ୍ଟ ଖରାପ ହେଲା ବୋଲି କଅଁଳେଇକି ଘରକୁ ଡାକିକି ବହେ ଶିଖିଲା। ଆରେ ନାଇଁ, କିଛି ହବନି। ସେଦିନ ଅଲଗା ଥିଲା, ଆଜି ଅଲଗା ଅଛି। ଆଜି ବାପା ଯୋଉ କହିଲେ ତାଙ୍କ ଫିଲିଙ୍ଗସ୍ ମୁଁ ବୁଝିପାରୁଥିଲି। ଆଜି ଆମେ ସତରେ ବୋଧେ ପାସ୍ କରି ଯାଇଛେ। ହଉ ଚାଲ ଯିବା, ଦେଖିବା କଣ ହଉଛି। ହଇରେ ଗୌରା, ସତ କହିଲୁ, ଏତେ ଗୁଡ଼ାଏ ମାର୍କ ତୁ କେମିତି ରଖିଲୁ? ତୁ ତ ପାସ୍ ହବା ପିଲା ନୁହଁ। ନାଇଁ ବାପା, ମୁଁ କେତେ ପଢିଛି, କେତେ ପରିଶ୍ରମ କରିଛି। ଆରେ ତୋ ପଢ଼ା ଆଉ ତୋ ପରିଶ୍ରମ ମୋ ଆଖିକି ତ କାହିଁ କେବେ ଦେଖାଗଲାନି? ବାପା, ମୋ ପଢା ଆଉ ମୋ ପରିଶ୍ରମ କେବଳ ବୁଦ୍ଧିମାନ ଲୋକଙ୍କ ଆଖିକି ହିଁ ଦେଖାଯିବ। ତାର ମାନେ ତୁ କହିବାର ଅର୍ଥ ମୁଁ ହଉଛି ବୋକା? ନାଇଁ ବାପା, ମୁଁ କଣ ଏମିତି କହିପାରିବି? ମୁଁ ଏମିତି କେତେବେଳେ କହିଲି? ଆଜି ତୁ ଯାହା କରୁଛୁ କର, ତତେ ଆଜି କିଛି କହିବିନି, କାରଣ ଆଜି ତୁ ପାସ୍ କରିଯାଇଛୁ। ଆରେ ସୁକୁଟା, ତୁ କେମିତି ପାସ୍ କଲୁ କିରେ? ଆରେ ତୁ ତ ପରୀକ୍ଷା ଖାତାରେ ଯାହା ଯାହା ଲେଖିଥିଲୁ ମୁଁ ଦେଖି ଦେଖି ଡିଟୋ ସେଇଆ ହିଁ ଲେଖିଥିଲି। ତୁ ଯେମିତି ପାସ୍ କଲୁ ମୁଁ ବି ସେମିତି ପାସ୍ କଲି। ତୁ କେମିତି ପାସ୍ କଲୁ କିରେ? ଆରେ ମୋ ଆଗ ବେଞ୍ଚରେ ଆମ କ୍ଲାସର ଫାଷ୍ଟ ଷ୍ଟୁଡେଣ୍ଟଟା ବସୁଥିଲା। ମୁଁ ତାଠୁ ଦେଖି ଦେଖି ସବୁ ଲେଖିଥିଲି। ତୁ ମୋଠୁ ଦେଖିକି ଲେଖିଦେଇଛୁ ଆଉ। ହଉ ଯାହା ବି ହଉ, ପାସ୍ ତ କରିଯାଇଛି। ଯାହା ବି ହଉ ନା, ଯଦି ମୁଁ ଦେଖିକି ଲେଖିନଥାନ୍ତି ପାସ୍ କି ଘାଣ୍ଟ କରିଥାନ୍ତୁ ମୁଁ। ସାଙ୍ଗମାନେ, ଆମର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।